ଆଜି ଆମେ ଏହି ଭିଡ଼ିଓରେ ଆନୁଆଲ୍ ଷ୍ଟାବ୍ଲିସମେଣ୍ଟ ରିଭ୍ୟୁ 2019-20 ସମ୍ପର୍କରେ ଜାଣିବା। ତା ସହ ଆମେ ଦେଖିବା ବିନା ଲଗ୍ଇନ୍ କରିକି ଆମେ କିଭଳି ଭାବେ ଜାଣିବା ଏଇ ଇୟର୍ ରିପୋର୍ଟଟା କାହା ପାଖରେ ଅଛି, କେଉଁ ପ୍ରୋସେସ୍ରେ ଅଛି। ତ ଲାଷ୍ଟ ଇୟର୍ ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଟାକି ପ୍ରୋସେସ୍ ତା'ର ଓଲ୍ଡ ଥିଲା, ତ ନ୍ୟୁ କିଛି ପ୍ରୋସେସ୍ ଚେଞ୍ଜ ହୋଇଛି, ଆଉ ବହୁତ ଗୁଡ଼େ ଅଫିସ୍ ବା ଡିପାର୍ଟମେଣ୍ଟ ବି ଅଲରେଡ଼ି ନିଜର ଏଇ ଇୟର୍ ଅପଲୋଡ଼ କରିସାରିଛନ୍ତି। ତ ଚାହୁଁ ଦେଖିବା କିଭଳି ଭାବେ ନିଜର ଏଇ ଇୟର୍ ଚେକ୍ କରିବେ ଷ୍ଟାଟସ୍କୁ। ତ ଦେଖନ୍ତୁ ଆପଣ ସିମ୍ପଲ୍ HRMS ପୋର୍ଟାଲକୁ ଆସିକି ତଳେ ପୁରା ଆସିବେ, ଦେଖନ୍ତୁ ସେ ଲେଖା ହେଇଛି ଏଇ ଇୟର୍ ଷ୍ଟାଟସ୍ ରିପୋର୍ଟ। ଓକେ, ଏଠି କ୍ଲିକ୍ କରିନେବେ। ଓକେ, ଏଇ ଇୟର୍ ଷ୍ଟାଟସ୍ ରିପୋର୍ଟ। ଓକେ, ଦେଖନ୍ତୁ ଆଉ ଗୋଟେ ପେଜ୍ ଓପେନ୍ ହୋଇଗଲା। ତ ଏଇଠି ଦେଖନ୍ତୁ ଆପଣ ଡିପାର୍ଟମେଣ୍ଟ ୱାଇଜ୍ ରିପୋର୍ଟ ରହିଲା, ଟ୍ରେଜରୀ ୱାଇଜ୍, CO ୱାଇଜ୍ ଡିପାର୍ଟମେଣ୍ଟ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍। ମୁଁ ଚାହୁଁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା ପାଇଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ଇୟର୍ ଷ୍ଟାଟସ୍। ତ ଏଇଠି କ୍ଲିକ୍ କଲେ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସିଯିବ। ତ ଯେଉଁ ଡିଷ୍ଟ୍ରିକ୍ଟରେ ବି ଯେତେ ଡିପାର୍ଟମେଣ୍ଟସ୍ ଅଛି ତା'ର ଅପରେଟର୍ ଏପୂର୍ବର କେତେ ଅଛି କାହା ପାଖରେ ଅଛି ସବୁ ଦେଖାଯାଇପାରେ। ତ ସେ ଭିତରୁ ମୁଁ ଯେକୌଣସି ଗୋଟେ ମାନେ ଡିଷ୍ଟ୍ରିକ୍ଟ ନେଇଯାଉଛି, ଦେଖନ୍ତୁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସେ ଭିତରୁ ମୁଁ ନେଇଯାଉଛି କୋରାପୁଟ ନେଇଯାଉଛି। ଓକେ, ମୁଁ ନେଇଯାଉଛି କୋରାପୁଟ। ତ ଦେଖନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟର ଆସିଗଲା, କୋରାପୁଟ ଡିଷ୍ଟ୍ରିକ୍ଟର ଯେତେ ବି ଅଫିସ୍ ବା ଡିପାର୍ଟମେଣ୍ଟ ରହିଲା। ଓକେ, ତ ଦେଖନ୍ତୁ ଏଠି ଆସିଗଲା ସବୁ ଅଫିସ୍ ଯାକ, ସେପରି ଏପରି ଅପରେଟର୍, ଆପ୍ରୁଭର୍, ରିଭ୍ୟୁଅର୍। ଓକେ, ସବୁ ଅଲ୍ ଡିପାର୍ଟମେଣ୍ଟ ବା ଯେତେ ଅଫିସ୍ ଅଛି, 165 ଅଫିସ୍ ଅଲରେଡ଼ି 160 ଅପଲୋଡ଼ କରୁଛନ୍ତି। ଓକେ, ତ ଦେଖନ୍ତୁ ସବୁ ଡିପାର୍ଟମେଣ୍ଟସ୍ ଯାକ ବା ଅଫିସ୍ ଯାକ ରହିଯାଇଛି। ଓକେ, ସେ ଭିତରୁ ଦେଖନ୍ତୁ ଯେକୌଣସି ମୁଁ ଗୋଟେ ଅଫିସ୍ ନେଇଯାଉଛି, ସପୋଜ୍ ଏଇଟା ନେଇଯାଉଛି କଫି, ଦେଖନ୍ତୁ ଆର ଅପରେଟର୍ ଲଗ୍ଇନ୍ ଓକେ ହୋଇଯାଇଛି। ଅପରେଟର୍ ଆପ୍ରୁଭର୍ ଲେବଲ୍ ଫାର୍ଷ୍ଟ ଆମର ରହୁଛି କ'ଣ, ଅପରେଟର୍ ଦେନ୍ ଆପ୍ରୁଭର୍, ରିଭ୍ୟୁଅର୍, ଆଡ଼ମିନିଷ୍ଟ୍ରେଟର୍, ହେଡ଼୍ ଅଫ୍ ଅଫିସ୍, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଦେନ୍ ଆଡ଼ମିନିଷ୍ଟ୍ରେଟର୍। ଓକେ, ଆପ୍ରୁଭର୍, ରିଭ୍ୟୁଅର୍, ଭେରିଫାୟର୍। ଓକେ, ତ ଏଇଭଳି ଭାବେ ଆମେ କ'ଣ ହୁଏ ଯେକୌଣସି ମାନେ ଆମ ଷ୍ଟାଟସ୍ ଏଇଆର ଷ୍ଟାଟସ୍ ଦେଖିବାକୁ ଥିଲେ ବିନା ଲଗ୍ଇନ୍ରେ ଆପଣ ଏଇଭଳି ଭାବେ ଚେକ୍ କରିପାରିବେ। ତ ଚାହୁଁ ଏବେ ଦେଖିବା ପ୍ରୋସେସ୍ କ'ଣ ଅଛି ନ୍ୟୁ ଆପ୍ଲାଏ କରିବା ପାଇଁ ବା ଅପଲୋଡ଼ କରିବା ପାଇଁ। ତ ସବୁବେଳେ ଯେମିତି ଆପଣ ୟୁଜର୍ ଆଇ ଡ଼ି ପାସୱାର୍ଡ଼ ସେମିତି ଓପେନ୍ କରିନିଅନ୍ତୁ। ତ ଦେଖନ୍ତୁ ଏଠି ଟିକିଏ ପ୍ରୋବ୍ଲେମ୍ସ କ'ଣ ଆସିପାରେ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ବା ଅଫିସ୍ରେ ଯଦି ଆପଣ ରିଡେଜିଗ୍ନେସନ୍ କିଛି ଚେଞ୍ଜ ହୋଇଛି ବା ଯାହାକୁ କି ଆପଣ ଆଗରୁ ଅପରେଟର୍ ଦେଇଥିବେ ଏବଂ ଅପରେଟର୍ ଏବଂ ଆପ୍ରୁଭର୍ ଅଥରାଇଜେସନ୍ କରିଥିବେ, ତାଙ୍କର ଯଦି କିଛି ଡେଜିଗ୍ନେସନ୍ ଚେଞ୍ଜ ହୋଇଥିବ ତାହେଲେ ଆପଣଙ୍କୁ ଏଠି ଆଉଥରେ ରିଡେଜିଗ୍ନେସନ୍ ସରି ଆଉଥରେ ଅଥରାଇଜେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଅଥରାଇଜେସନ୍ ଅଛି, ଅଥରାଇଜେସନ୍କୁ ଆସିଯିବେ। ଏଠି ଆପଣ ଯାହାକୁ ବି ଦେଇଥିବେ ଆପଣ ଅପରେଟର୍, ତା'ର ଅପରେଟର୍ ଚେଞ୍ଜ କରିବେ, ଆପ୍ରୁଭର୍ ଚେଞ୍ଜ କରିବେ, ମାନେ ସେମ୍ ହିଁ ତାଙ୍କେ ହିଁ ରହିବେ, କିନ୍ତୁ ଡେଜିଗ୍ନେସନ୍ ଯଦି ଚେଞ୍ଜ ହୋଇଥିବ ତାହେଲେ ଆମକୁ ଆଉଥରେ ଅପରେଟର୍ ଚୁଜ୍ କରିବା ପାଇଁ ପଡ଼ିବ। ଯେଭଳି ଭାବେ ଲାଷ୍ଟ ଟାଇମ୍ ବି ଆପଣ ଚୁଜ୍ କରିଥିଲେ ଯେମିତି ଡିପାର୍ଟମେଣ୍ଟ ଚୁଜ୍ କରନ୍ତୁ, ଅଫିସ୍ ଚୁଜ୍ କରନ୍ତୁ, ପୋଷ୍ଟ ଚୁଜ୍ କରନ୍ତୁ। ଓକେ, ଅଫିସ୍ ଯେଭଳି ଭାବେ ଆପଣ ଅଥରାଇଜେସନ୍ କରନ୍ତି ମାନେ ଆଉଥରେ ତାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଓକେ, କଲାପରେ ସେଭଳି ଆପ୍ରୁଭର୍ ବି ସେଭଳି ସେମ୍, ତାପରେ ଅଥରାଇଜେସନ୍ ଅପଡ଼େଟ୍ କରିନେବେ। ଓକେ, ତାପରେ ଯାଇକି ଆପଣ ଯାହାକୁ ଅପରେଟର୍ ଦେଇଥିବେ ତା'ର ଲଗ୍ଇନ୍କୁ ଆସିବେ। ସପୋଜ୍ ମୁଁ ମୋର ଅପରେଟର୍ ଲଗ୍ଇନ୍ କରିନେଉଛି, ନିଜର ଅପରେଟର୍ ଲଗ୍ଇନ୍ ଆଇ ଡ଼ି ଏବଂ ପାସୱାର୍ଡ଼ ଦେଇଦେବା। ଓକେ, ଦେନ୍ ଲଗ୍ଇନ୍। ଦେଖନ୍ତୁ ଏଇଠି ବି ଆସିଗଲା ଆନୁଆଲ୍ ଷ୍ଟାବ୍ଲିସମେଣ୍ଟ ରିଭ୍ୟୁ। ଓକେ, ଆନୁଆଲ୍ ଷ୍ଟାବ୍ଲିସମେଣ୍ଟ ରିଭ୍ୟୁ କରିନେବେ, ତାପରେ ଚୁଜ୍ କରିନିଅନ୍ତୁ ଇୟର୍ 2019-20, ଦେନ୍ ସୋ ଇୟର୍। ଦେଖନ୍ତୁ ମୁଁ ଅଲରେଡ଼ି ଏଠି ଆପ୍ଲାଏ କରିସାରିଛି ବା ଅପଲୋଡ଼ କରିସାରିଛି, ସେଥିପାଇଁ ମୁଁ ଏକ୍ଜାମ୍ପଲ୍ ପାଇଁ 2016-17 ନେଉଛି, କିନ୍ତୁ ଆପଣ 2019-20 ନେବେ। ତ ସୋ 2019-20 କଲେ ଏ ଟାଇପ୍ର ଆସିବ, କ୍ରିଏଟ୍ ଏ ଇୟର୍। ଏଠି ଦେଖନ୍ତୁ ସିଙ୍ଗଲ୍ କୋ ଅଛି, ମଲ୍ଟିପଲ୍ କୋ ଅଛି। ଦେଖନ୍ତୁ ଆଲଟ୍ମେଣ୍ଟ ସିଙ୍ଗଲ୍ ବଜେଟ୍ରୁ ଆସିଥିଲେ ସିଙ୍ଗଲ୍, ମଲ୍ଟିପଲ୍ରୁ ଆସିଥିଲେ ମଲ୍ଟିପଲ୍ ଚୁଜ୍ କରିବେ। ସପୋଜ୍ ମୋର ସିଙ୍ଗଲ୍ ଅଛି, ମୁଁ ସିଙ୍ଗଲ୍ କରିନେଲି। ତାପରେ ଆପଣଙ୍କର ଯେତେ ହେଡ଼୍ ବା ଯେଉଁଠାରେ ବିଲ୍ କରୁଛନ୍ତି, ଯେତିକି ଆପଣଙ୍କର ବିଲ୍ ହେଡ଼୍ ରହୁଛି, ବିଲ୍ ହେଡ଼୍ ତ ନାହିଁ ସରି, ମ୍ୟାପିଂ ଯେଉଁ ଥାଉଛି ତାକୁ ଚୁଜ୍ କରିନେବେ। ଓକେ, କ୍ରିଏଟ୍ ପରେ ଆସିଗଲା ଏଡ଼ିଟ୍, ଏଡ଼ିଟ୍ କରିନେବେ। ଦେଖନ୍ତୁ ଆପଣଙ୍କ ସବୁ ପୋଷ୍ଟ ଯାକ ଏଠି ସୋ ହୋଇଯିବ। ତ ଏଠୁ କ'ଣ ହେବ, ଆପଣ କିଛି କିଛି ଏଡ଼ିଟ୍ କରିବେ ଯଦି ଦରକାର ପଡ଼େ, ଯେପରି କାହାର ଯଦି ନ୍ୟୁ ଆଡ଼୍ କରିଥିବେ କିମ୍ବା ଭ୍ୟାକେନ୍ସି ଥିବ ତା'ର, ଆପଣ ଗ୍ରେଡ଼୍ ପେ
ଲେବେଲ ଯଦି ଚେଞ୍ଜ ହୋଇଯାଇଥିବ ତାହେଲେ ଆପଣଙ୍କ ଗ୍ରୁପ୍ ସି ବି ଭିତରେ ଆସିଯାଇପାରେ, ତ ଆପଣ ତାକୁ ଯାଇକି ଏଡ଼ିଟ୍କୁ ଯାଇକି ନିଜେ ନିଜେ ଅପଡ଼େଟ୍ କରିନେବେ। ସେମ୍ ଆପଣଙ୍କ ଗ୍ରେଡ୍ ଯାକ ଚେଞ୍ଜ କରିଦେବେ, 7 ପେ ଫିକ୍ସେସନ୍ର ଲେବେଲ୍ ଚେଞ୍ଜ କରିଦେଲେ ଅଟୋମେଟିକାଲ ସେ ସବୁ ଆସେଣ୍ଡିଂ ଅର୍ଡ଼ର୍ରେ ପଳାଇ ଆସିବ ବା ଆପଣଙ୍କର ଗ୍ରୁପ୍ ୱାଇଜ୍ ପଳାଇ ଆସିବ। ସେହିପରି ଭାବେ ଆସୁଛି ଆମର ଗ୍ରୁପ୍ କଣ୍ଟ୍ରାକ୍ଚୁଆଲ ସି ବି ଦେଖିଦେଲେ, ଓକେ ଏଷ୍ଟାବ୍ଲିଶମେଣ୍ଟ ଓକେ କ୍ଲୋଜ୍ କରିନେଲେ। ଲଗ୍ଇନ୍ ଏଷ୍ଟାବ୍ଲିଶମେଣ୍ଟ ଚୁଜ୍ କରିଥିଲି, ସରି 16-17 ଚୁଜ୍ କରାଇଥିଲା, 16-17 ଓକେ। ଏଡ଼ିଟ୍ ଡିଲେଟ୍ ଯଦି ଚାହୁଁଛନ୍ତି ତ ଡିଲେଟ୍ କରିପାରିବେ, ଏଡ଼ିଟ୍ କରିବାକୁ ଥିଲେ ଏଡ଼ିଟ୍ କରିପାରିବେ, ଓକେ। ତ ଦେଖନ୍ତୁ ସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ସବମିଟ୍ କରିଦେବେ ଟୁ ଆପ୍ରୁଭର, ଆପଣ ଯାହାକୁ ଆପ୍ରୁଭର୍ ଦେଇଥିବେ ତାକୁ ସବମିଟ୍ କରିନେବେ, ଓକେ। ମୁଁ ଲଗ୍ ଆଉଟ୍ କରିନେଲି, ଦେନ୍ ଆସିଯିବେ ଆମେ ଆପ୍ରୁଭର୍ ପାଖକୁ, ଆପ୍ରୁଭର୍ ପାଖକୁ ଆସିଗଲେ ଆପ୍ରୁଭର୍ ଲଗ୍ଇନ୍ ଦେନ୍ କ୍ୟାପ୍ଚା କୋଡ଼୍ ତାପରେ ଲଗ୍ଇନ୍, ଓକେ ଆସିଗଲା। ଆନୁଆଲ୍ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଚୁଜ୍ କରିନେବେ, ସପୋଜ୍ ମୁଁ ଏଠି 19-20 କାହିଁକି ଦେଉଛି, ଯେହେତୁ ଏଠି ସବମିଟ୍ କରିଥିଲି, ତ ସବମିଟ୍ କଲେ ଏଇ ଟାଇପ୍ର ଆସିଯିବ। ଏଠୁ ବି ଆପଣ ଡାଇରେକ୍ଟ ଏଠି ଦେଖନ୍ତୁ ଅଲରେଡ଼ି ଏଇଟା ସବମିଟ୍ ବା କମ୍ପ୍ଲିଟେଡ଼୍ ହୋଇଯାଇଛି, ଏଠୁ ଆକ୍ସନ୍କୁ ଯାଇକି ଆପଣ ସବମିଟ୍ ଟୁ ରିଭ୍ୟୁଅର୍ ପାଖକୁ କରିଦେବେ, ଯାହାକୁ କି ଆପଣ ରିଭ୍ୟୁଅର୍ ଆପଣ ଡିପାର୍ଟମେଣ୍ଟ ୱାଇଜ୍ ଥିବ ସେଠି ରିଭ୍ୟୁଅର୍କୁ ଚୁଜ୍ କରିନେବେ। ଓକେ ଦେଖନ୍ତୁ ଏଠୁ ବି ଆପଣ ଡେଟ୍ କେବେ କେଉଁଠି ଆପ୍ରୁଭ୍ ମାନେ ସବମିଟ୍ କରିଥିଲେ ଜଣାପଡ଼ିବ, ଓକେ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ ଏଚ୍ଆର୍ଏମ୍ଏସ୍ କିଭଳି ଭାବେ ମାନେ ଏଇ ସବମିଟ୍ କରାଯାଏ ଆଉ ଚେକ୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର୍ କରିନେବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।